डकलाम प्रसंग में ड्रागन को घेरवा को प्रस्तुति तीन शीर्ष अधिकारी असाधारण भूटान गस्त नहीं चर्चा पड़ोसी देश सह रावत डोभाल एवं गोखले सिक्रेट मीटिंग कल प्रचार मैदान रे हेबो बिग फाइट बीजेडी पाई कैंपेन करिवे सुप्रीमो नवीन पटनायक सभा शोभायात्रा सह करिवे रोड शो राति रे रहणी टक्कर देबे बीजेपी रो केंद्रमंत्री स्मृति ईरानी विजयपुर फोकस गाइसलेट कांग्रेस गड़ कब्जा करिवा को बीजेपी बीजेडी कसरत हेवी वेट कर प्रचार 75,000 वोटर करिवे भाग्य फैसला आदिवासी जिले में शिक्षार विचित्र स्थिति केन्दुझर मोहन हरपुर सरकारी हाईस्कल 15 वर्ष धरी झुलुची ताला बसी बसी दरमा ने दुई शिक्षक असहाय ब्लॉक शिक्षा अधिकारी न्यूज 18 ओडिया रो एक्सक्लूसिव रिपोर्ट ऐतिहासिक नगरी में रंगीन कार्यक्रम आरंभ हला ताज महोत्सव 28 तारीख जाए कला एवं संस्कृति द्वितीय प्रदर्शन भूस्वर्ग में आउ एक अभूत भूखंड बरफस्थान आउ एक चमत्कार क्षेत्र पत्नी तटपुर सौंदर्य आपण भी हे मंत्रमुग्ध नमस्कार फोकस पॉइंट को स्वागत करुछि मु स्निग्धा आसवा संपूर्ण खबर को गतवर्ष डोकलाम को नहीं मुहांमुही होते भारत और चीन सेना एवं पुणि थे सेठे निजर मंद कारनामा आरंभ कर चीन यह नजर रखी ड्रागन को कड़ा टक्कर देवाक रणनीति प्रस्तुत कर भारत इन भारत कर गुप्त बैठक खबर अनुसार भारत तीन जन शीर्ष अधिकारी भूटान नेता गुप्त बैठक कर चीन चाल को विफल करने को आलोचना होता कह डोकलाम प्रसंगे ड्रागन को घेरवा को प्रस्तुति चीन चाल उपर भारत सिक्रेट मीटिंग भूटान सह रावत डोभाल और गोखले मीटिंग चीन डाले डाले गले भारत जाऊँगी पत्र डोकलाम रे ड्रागन जेते चाल चलाइले भी सबको विफल करने को लगी पड़ी भारत खबर अनुसार भारत तीन जन शीर्ष अधिकारी जाते भूटान आ भूटान नेता सिक्रेट मीटिंग सेना मुख्य विपिन रावत एनएसए अजित डोभाल और विदेश सचिव विजय गोखले भूटान गस्तरे जाते फेब्रुआरी 6 और 7 तारीख में भूटान जाते भारत तीन जन शीर्ष अधिकारी दीर्घ समय धरी चलला मीटिंग अनेक गुरुत्वपूर्ण प्रसंगे आलोचना बैठक में द्विपाक्षिक सुरक्षा और प्रतिरक्षा सहयोग बाबद समीक्षा होगा अनेकांशर बैठक सकारात्मक रहा तेरे प्रश्न है एमती एक अभूतपूर्व गस्तरे कहीं गले देशर तीन जन शीर्ष अधिकारी यहाँ पछर कारण है डोकलाम एवं डोकलाम अंचल पुणि थे ड्रागन हलचल बढ़िबार खबर आसी ड्रागन को उचित जवाब देवाक लगी पड़ी भारत खबर आसुच्छे डोकलाम को नहीं बुझामणा करने को भूटान उपर चाप पका चीन भूटान आगे एक प्रस्ताव रखी चीन डोकलाम बदल में भूटान को उत्तर भाग में भूमि देवाक प्रस्ताव दि जा प्रस्ताव में राजी होगा भूटान उपर चाप पक चेष्टा चीन किंतु चीन रे चतुर चाल भारत पर समस्या छिड़ा करपे कारण जदि चीन भूटान मध्य डोकलाम प्रसंगे चुक्ति हुए तेरे डोकलाम चीन अधिकार करे चीन सिलीगुड़ी करिडर को प्रभावित करपे यह करिडर सारा देश को उत्तर पूर्वांचल राज्यगुड़िक जोड़े यही कारण ड्रागन को जवाब देवाक सक्रिय हो पड़ी भारत आई भूटान सह सिक्रेट मीटिंग जहाँफल उत्तर पूर्व सह देशर पूर्वांचल को चीन मंद उद्देश्य बचा जापर ब्यूरो रिपोर्ट न्यूज 18 ओडिया विजयपुर बाजी जितवा को तैयारी कालीठारो ग्राउंड रे हेबो बिग शो प्रचार मैदान को ओल्हाइबे बीजेडी सुप्रीमो नवीन पटनायक दिन रे प्रचार परे रात्रि रहणी भी करिवे
ସେପଟେ ବିଜେଡିକୁ କାଉଣ୍ଟର ପାଇଁ ବିଜେପି ପାଇଁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ନବୀନ ସ୍ମୃତିଙ୍କ ପ୍ରଚାରକୁ ନେଇ ଦୁଇ ଦଳ ଭିତରେ ଆରମ୍ଭ ହୋଇଯାଇଛି ବୟାନବାଜି। ବିଜେପୁର ବିଗ୍ ଫାଇଟ୍। ମଙ୍ଗଳବାର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ବିଗ୍ ବସ୍ ନବୀନ ପଟ୍ଟନାୟକ। ସେପଟେ ବିଜେପି ପ୍ରଚାର ପାଇଁ ଆସିବେ ଷ୍ଟାର କ୍ୟାମ୍ପେନର ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ନବୀନ ସ୍ମୃତିଙ୍କ ପ୍ରଚାର ପାଇଁ ଗ୍ରାଉଣ୍ଡରେ ଦୁଇ ଦଳର ଜୋରଦାର ପ୍ରସ୍ତୁତି। 20-21 ଦୁଇ ଦିନ ଧରି ପ୍ରଚାର କରିବେ ନବୀନ। ବରଗଡ଼ରେ କ୍ୟାମ୍ପ ପକାଇବେ ଆଉ ରାତ୍ରିଯାପନ ବି କରିବେ। ଦୁଇଦିନିଆ ପ୍ରଚାର ବେଳେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ସଭା ଶୋଭାଯାତ୍ରା ସହ କରିବେ ରୋଡ୍ ଶୋ। ବହୁ ପୂର୍ବରୁ ଦଳର ହେଭିୱେଟ୍ ଲିଡର ଏବଂ ଷ୍ଟାର କ୍ୟାମ୍ପେନରମାନେ ପହଞ୍ଚି ତିନିଟି ଯାକ ବ୍ଲକରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଜାରି ରଖିଛନ୍ତି। ସୁପ୍ରିମୋଙ୍କ ଗସ୍ତକୁ ନେଇ ଦଳ ଏବେ ବେଶ୍ ଉତ୍ସାହିତ। ସେପଟେ ନବୀନଙ୍କ କ୍ୟାମ୍ପେନ୍କୁ ଫିକା କରିବା ପାଇଁ ବିଜେପି କରିଛି ପ୍ଲାନ୍। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଦଳ ଆମନ୍ତ୍ରଣ କରିଛି। ଇଭି ପରଦାରେ ଚର୍ଚ୍ଚିତ ଚେହେରା ତଥା ଫାୟାର ବ୍ରାଣ୍ଡ ଲେଡି ସ୍ମୃତିଙ୍କ ପ୍ରଚାର ଦଳକୁ ଲାଭ ଦେବ ବୋଲି ବିଜେପି ଆଶା ରଖିଛି। ନିଶ୍ଚିତ ଭାବରେ ଦଳ ଯେତେବେଳେ ସୁପ୍ରିମୋ ଯିବେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସମ୍ପର୍କର ଅଧିକ ସୁସ୍ଥାପନ ହେବ ଏବଂ ମତ ମଧ୍ୟ ଅଧିକ ଆସିବ। ଟିଭି ସିରିଏଲ ପପୁଲାର ଟିଭି ସିରିଏଲରେ ସେ ଆକ୍ଟିଂ କରିଥିବାରୁ ତାଙ୍କ ପ୍ରତି ଗୋଟେ ଲୋକଙ୍କର ଗ୍ରହଣୀୟତା ଅଛି। ସେ ଦୃଷ୍ଟିରୁ ସେ ଯେଉଁ ଚଳିତ ବାଇ ଇଲେକ୍ସନରେ ବିଜେପୁରରେ ସେଠି ବିଶେଷ କରି ବୁଣାକାର ଭାଇମାନେ ବି ରହୁଛନ୍ତି, ନିଶ୍ଚିତ ରୂପେ ତାଙ୍କର ପ୍ରଚାର ପ୍ରସାର ଦଳକୁ ସାହାଯ୍ୟ ସହଯୋଗ କରିବ। ନବୀନ ସ୍ମୃତିଙ୍କ ପ୍ରଚାର ଷ୍ଟ୍ରାଟେଜିକୁ ନେଇ ଦୁଇ ଦଳ ଭିତରେ ଆରମ୍ଭ ହୋଇଛି ବୟାନବାଜି। ବିଜେଡି କହିଛି ସ୍ମୃତିଙ୍କ ପ୍ରଚାର କୌଣସି ପ୍ରଭାବ ପକାଇପାରିବନି। ବିଜେପୁର କେଉଁ ଜିଲ୍ଲାରେ ଆସୁଛି ତାହା ମଧ୍ୟ ସେ କହିପାରିବେନି। ବିଜେପିର ଜବାବ ହେଲା ବିନା କାଗଜରେ ନବୀନ ବିଜେପୁର ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକର ନାଁ ବି କହିପାରିବେନି। କେନ୍ଦ୍ରମନ୍ତ୍ରୀ ଓଡ଼ିଶା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ କି ଓଡ଼ିଶାର ସେଣ୍ଟିମେଣ୍ଟ ଜାଣିନାହାନ୍ତି ଏବଂ ତାଙ୍କୁ ସିଧାସଳଖ ପଚାରିବେ ବିଜେପୁର କେଉଁ ଜିଲ୍ଲାରେ ସେ ସେଇଟା ମଧ୍ୟ କହିପାରିବେନି। ନବୀନ ବାବୁଙ୍କୁ ବିଜେପୁରର ତିନିଟା ବ୍ଲକର ନାଁ ଯଦି ନ ଲେଖିକି ଦେବେ ନବୀନ ବାବୁ କହିପାରିବେ କି? 24ରେ ଭୋଟ, ତା ପୂର୍ବରୁ ପ୍ରଚାର ମଇଦାନରେ ଛାୟା ଯୁଦ୍ଧ। ବିଜେପୁର କବ୍ଜା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ବିଜେଡି ବିଜେପି। ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ରଶ୍ମିତା ଦାସ ଓ ଧବୀର ସାମଲ, ନ୍ୟୁଜ୍18 ଓଡ଼ିଆ। ବରଗଡ଼ର ବିଜେପୁର ସ୍ଥାନ ଉପରେ ଏବେ କେନ୍ଦ୍ରିତ ହୋଇଯାଇଛି ସାରା ରାଜ୍ୟର ରାଜନୀତି। ରାଜ୍ୟର ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରୀୟ ମନ୍ତ୍ରୀ ଏବଂ ନେତା ବି ଡେରା ପକାଇଛନ୍ତି ବିଜେପୁର ମାଟିରେ। ଏମିତି ତ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେପୁର, ବରପାଲି ଏବଂ ଗାଇସଲର ତିନୋଟି ଯାକ ବ୍ଲକ ଆସୁଛି, କିନ୍ତୁ ବିଜେପୁରରେ ପ୍ରମୁଖ ଲଢ଼େଇରେ ଅବତୀର୍ଣ୍ଣ ବିଜେପି ବିଜେଡ଼ିର ଫୋକସ୍ ରହିଛି ଗାଇସଲେଟ ଉପରେ। ଅଧିକ ସଂଖ୍ୟାରେ ରୋଡ୍ ଶୋ, ସଭା ସହ ହେଭିୱେଟ୍ ନେତାଙ୍କ କାର୍ଯ୍ୟକ୍ରମ ରହୁଛି ଏହି ବ୍ଲକରେ। କାହିଁକି ବିଜେପୁର ଏବଂ ବରପାଲି ତୁଳନାରେ ଅଧିକ ବିଜେପି ଏବଂ ବିଜେଡି ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି ଗାଇସଲେଟ? ଦେଖନ୍ତୁ ଏହି ରିପୋର୍ଟରେ। ବହୁ ପ୍ରତୀକ୍ଷିତ ଇଲେକ୍ସନ, ହାଇ ଭୋଲ୍ଟେଜ କ୍ୟାମ୍ପେନ୍, ବିଜେପୁରକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ। ବିଜେପୁରରେ ହିଁ କେନ୍ଦ୍ରିତ ସାରା ରାଜ୍ୟର ରାଜନୀତି। ବିଜେପୁରରେ ବିଜେଡି ବିଜେପି ଭିତରେ ଚାଲିଛି ବିଗ୍ ଫାଇଟ୍। ବିଜେପୁର, ବରପାଲି ଓ ଗାଇସଲେଟ ବିଜେପୁର ନିର୍ବାଚନ ମଣ୍ଡଳୀରେ ଆସୁଛି ଏ ତିନିଟି ଯାକ ବ୍ଲକର ଅଞ୍ଚଳ, କିନ୍ତୁ ଗାଇସଲେଟ ଉପରେ ହିଁ ଦୁଇ ବଡ଼ ପ୍ରତିଦ୍ୱନ୍ଦ୍ୱୀଙ୍କ ଫୋକସ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ସାଧ୍ୱୀ ନିରଞ୍ଜନା ଜ୍ୟୋତି, ଓଲିଉଡ ଷ୍ଟାର ମିହିର ଦାସ, ମହାଶ୍ୱେତା ରାୟ ଏବଂ ବିଦୁସ୍ମିତା ଗାଇସଲେଟରେ ବିଜେପି ପାଇଁ ପ୍ରଚାର କରୁଛନ୍ତି ସମସ୍ତେ। ବିଜେଡି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ସାଂସଦ ପ୍ରଭାସ ସିଂ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଆଖି ମଧ୍ୟ ଏହି ବ୍ଲକ ଉପରେ। ଏଥିସହିତ ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ମହିଳା ଟିମ୍ ରୀତା ସାହୁଙ୍କୁ ନେଇ ମାରାଥନ ପ୍ରଚାର କରୁଛି ଗାଇସଲେଟରେ। କେବଳ ସେତିକି ନୁହେଁ, ଆକାଶ, ଅନୁଭବ, ସିଦ୍ଧାନ୍ତ, ଅରିନ୍ଦମ ଏବଂ ଏଲିନା ବି ଗାଇସଲେଟରେ କରୁଛନ୍ତି ରୋଡ୍ ଶୋ। କମ୍ ବ୍ୟବଧାନରେ ଅନ୍ୟ ପାର୍ଟିଠାରୁ ଆଗରେ ଥିଲୁ, ଏଥର ବି ଗାଇସଲେଟରେ ଆମେ ଆଗରେ ରହିବୁ। ସେଠି କଂଗ୍ରେସର ଟିକେ ସ୍ଥିତି ଷ୍ଟ୍ରଙ୍ଗ, କିନ୍ତୁ ସେ ଦୁଇ ନମ୍ବରରେ କଂଗ୍ରେସ ରହିବ। ସେଠି ପ୍ରାର୍ଥୀ ମଧ୍ୟ ଲୋକାଲ ପ୍ରାର୍ଥୀ ଯେହେତୁ ଦୁଇ ନମ୍ବର ରହିବ ଏବଂ ବିଜେପି ଗାଇସଲେଟ ତିନି ନମ୍ବର ରହିବ। ଧ୍ୟାନମନ୍ତ୍ର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ପ୍ରକାର ଉତ୍ସାହ, ଯେଉଁ ପ୍ରକାର ଦେଇଛନ୍ତି ସହଯୋଗ, ସେଥିପାଇଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି।
ଏବଂ ଆମେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଆମେ ଏଇ ଇଲେକ୍ସନ ଆମେ ଜିତିବୁ ଆଗାମୀ ଦିନରେ। ମେ ଭି ଜିସ୍ ଗାଁ ମେ ଗଈ ଥି ମହାରପାଲି, ଉସ୍ ଗାଁ ମେ ନା ତ ପିନେ କା ପାନି ହେ, ନା ଲାଇଟ ହେ ଔର ନା ରୋଡ ହି ହେ। ବଡ଼ ନେତା ଆସୁଛନ୍ତି, ପ୍ରଚାର କରୁଛନ୍ତି, ରୋଡ ଶୋ ହେଉ କି ପବ୍ଲିକ ମିଟିଂ ବା ଡୋର ଟୁ ଡୋର କ୍ୟାମ୍ପେନିଂ। ବରପାଲି ଓ ବିଜେପୁର ତୁଳନାରେ ଗାଇସିଲେଟରେ କାହିଁକି ଅଧିକ ରହୁଛି ବିଜେଡି ବିଜେପିର ହେଭିୱେଟ ପ୍ରଚାର? ଗାଇସିଲେଟରେ ଭୋଟର ସଂଖ୍ୟା 75,000, ତେଣୁ ସବୁଠୁ ବଡ଼ କଥା ହେଲା ଗାଇସିଲେଟ ହେଲା କଂଗ୍ରେସର ଗଡ଼। ପୂର୍ବ ବିଧାୟକ ସୁବଳ ସାହୁଙ୍କର ଏଠି ଥିଲା ବେଶ ପତିଆରା, ଅଧିକ ଭୋଟ ପାଇଥିଲା ହାତ। ତେବେ ଏଥର ସୁବଳଙ୍କ ଅନୁପସ୍ଥିତିରେ କଂଗ୍ରେସର ପକେଟ ଭୋଟକୁ ଅକ୍ତିଆର କରିବାକୁ ବିଜେଡି ବିଜେପି ଭିତରେ କସରତ, କିନ୍ତୁ କଂଗ୍ରେସ କହିଛି ସବୁ ଉଦ୍ୟମ ଫେଲ ମାରିବ, ଗାଇସିଲେଟ କଂଗ୍ରେସର ଗଡ଼ ଥିଲା ରହିବ। ଏଠିକାର ଯାହା ଜନସାଧାରଣଙ୍କର ଆମେ ଦେଖୁଛୁ କଂଗ୍ରେସକୁ ଜିତେଇବା ଅଭିପ୍ରାୟରେ ଅଛନ୍ତି ଏବଂ କଂଗ୍ରେସକୁ ବର୍ତ୍ତମାନ ବହୁତ ଉତ୍ସାହ ଦେଉଛନ୍ତି। କଂଗ୍ରେସ ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ଆଶୀର୍ବାଦ ନେବ ଏବଂ ନିର୍ବାଚନରେ ଜୟଯୁକ୍ତ ହେବ। ବିଜେପୁରରେ ଗୋଟିଏ ପଟେ ବାଜିରେ ଲାଗିଛି ବିଜେଡିର 18 ବର୍ଷର ଶାସନ, ଅନ୍ୟପଟେ ବିଜେପି ପାଇଁ ନୂଆ ଅଧ୍ୟାୟ ଆରମ୍ଭ କରିବାର ସୁଯୋଗ, କଂଗ୍ରେସ ପାଇଁ ସମ୍ମାନ ବଞ୍ଚାଇବାର ପ୍ରଶ୍ନ। କୁହାଯାଉଛି ଏ ତିନି ଦଳଙ୍କ ଭବିଷ୍ୟତରେ ନୂଆ ଚିହ୍ନ ଛାଡ଼ିବେ ଗାଇସିଲେଟ ଭୋଟର। ବିଜେପୁର କ୍ୟାମେରାମ୍ୟାନ ଚେତନ ସ୍ୱାଇଁଙ୍କ ସହ ତ୍ରିବିକ୍ରମ ପ୍ରଧାନ, ରଞ୍ଜନ ଦେବତା ଏବଂ ସୁମନ୍ତ ସୁନ୍ଦର ରାୟ, News18 ଓଡ଼ିଆ। ଆଗ୍ରାରେ ଆରମ୍ଭ ହୋଇଛି ତାଜ ମହୋତ୍ସବ, ପ୍ରଥମ ଦିନ ସନ୍ଧ୍ୟାରେ ଦେଖିବାକୁ ମିଳିଛି ଦେଶ ବିଦେଶର କଳାକାରଙ୍କର ମନଛୁଆ ପ୍ରଦର୍ଶନ। 28 ଫେବୃଆରୀ ଯାଏଁ ଚାଲିବାକୁ ଥିବା ଏହି ମହୋତ୍ସବରେ ପ୍ରତି ସନ୍ଧ୍ୟାରେ ଦେଖିବାକୁ ମିଳିବ କଳା ଏବଂ ସଂସ୍କୃତିର ଦମଦାର ପ୍ରଦର୍ଶନ। ଐତିହାସିକ ନଗରୀ, ବିଶାଳ ସ୍ଥାପତ୍ୟ, ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତାଜନଗରୀରେ ଏବେ ଚାଲିଛି ରଙ୍ଗର ମହୋତ୍ସବ। ଯଦି ଆରମ୍ଭ ଏମିତି, ତ ଏ ରଙ୍ଗରେ ରଙ୍ଗେଇ ହେବାକୁ କିଏ ବା ନ ଚାହିଁବ? କଳା ଓ ସଂସ୍କୃତିର ଏ ସମାଗମରେ ଭିଜିବାକୁ ଚାହିଁବେ ସମସ୍ତେ। ହୃଦୟକୁ ଛୁଇଁ ଯାଉଥିବା ଏ ମନୋରମ ଦୃଶ୍ୟରୁ କିଏ ବା ରହିପାରିବ ଦୂରରେ? ରବିବାର ଶ୍ରୀରାମ ନୃତ୍ୟ ନାଟିକା ସହ ଆରମ୍ଭ ହୋଇଛି 27ତମ ତାଜ ମହୋତ୍ସବ। 28 ଫେବୃଆରୀ ଯାଏଁ ଶିଳ୍ପ ଗ୍ରାମରେ ଦେଖିବାକୁ ମିଳିବ ଏକ କ୍ଷୁଦ୍ର ଭାରତର ଏମିତି ସବୁ ଚିତ୍ର। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ରାମ ନାମ ଓ ବାଙ୍କ ବିହାରୀଙ୍କର ଭଜନରେ ମୁଗ୍ଧ ହେଲେ ଦର୍ଶକ। ଦେଶୀ ବିଦେଶୀ ସମସ୍ତେ ହୋଲି ପୂର୍ବରୁ ରଙ୍ଗୀନ ହେଲେ ଏ ମହୋତ୍ସବର ରଙ୍ଗରେ। हाँ, आज हमारे ये जैसे आप सब जानते हैं कि 27वां ताज महोत्सव होने हो रहा है, तो आज हमें पूरा ब्रज क्षेत्र के बारे में इन्होंने कि पहले हमारा भूतकाल क्या था, कैसे होता था, वो सब इन्होंने बताया हमें। नृत्य कैसे कैसे कृष्ण भगवान के बारे में आगे बताया गया, तो इससे हमें काफी सीखने को मिला। ତାଜ ମହୋତ୍ସବର ଉଦ୍ଘାଟନ କଲେ ବିଜେପି ସାଂସଦ ରାମଶଙ୍କର କଟାରିଆ। 1992ରୁ ଚାଲିଆସୁଥିବା ଏ ମହୋତ୍ସବରେ ପ୍ରତିବର୍ଷ ଦେଖିବାକୁ ମିଳେ ଏମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଉ କାଶ୍ମୀରରୁ ବେଙ୍ଗଲ ଯାଏ ହୃଦୟକୁ ଛୁଇଁ ଯାଉଥିବା କାରିଗରୀ ଦର୍ଶକଙ୍କ ହୃଦୟରେ ଛାଡ଼ିଯାଏ ଅଭୁଲା ଛାପ। ଆପଣ ବି ଆସନ୍ତୁ, ଆଉ ଧରୋହର ଥିମ୍ ଉପରେ ଆଧାରିତ ଏହି ମହୋତ୍ସବର ମଜା ନିଅନ୍ତୁ। ଭୂସ୍ୱର୍ଗ କାଶ୍ମୀର, ଏହି ଭୂଖଣ୍ଡର ଏମିତି ଅନେକ ସ୍ଥାନ ଅଛି ଯାହା ବିଶ୍ୱରେ ଅଦ୍ୱିତୀୟ। ସେଥିପାଇଁ ତ ଏଠାକୁ ପ୍ରତିବର୍ଷ ଛୁଟନ୍ତି ହଜାର ହଜାର ପର୍ଯ୍ୟଟକ। ଏମିତି ଏକ ସ୍ଥାନ ହେଉଛି ପଟନିଟପ୍, ଯେଉଁ ସ୍ଥାନର ଦୃଶ୍ୟ ଏବେ ଏମିତି ଅଭୂତ ହୋଇଯାଇଛି ଯେ ଲୋକଙ୍କୁ ଏହା ମନ୍ତ୍ରମୁଗ୍ଧ କରୁଛି। ଆଖିକୁ ଶାନ୍ତି ଦେବା ଭଳି ଦୃଶ୍ୟ, ମନକୁ ଛୁଇଁଯିବା ଭଳି ଦୃଶ୍ୟ, ଆତ୍ମାରେ ତୃପ୍ତି ଭରିଦେବା ଭଳି ଦୃଶ୍ୟ ଭୂସ୍ୱର୍ଗ କାଶ୍ମୀରର। ଏ ଦୃଶ୍ୟ ସମସ୍ତଙ୍କୁ କରିବ ଆକୃଷ୍ଟ।
ପ୍ରକୃତିର ଚମତ୍କାର ଠାରୁ କମ୍ ନୁହେଁ ଉଦ୍ଧମପୁରର ପତ୍ନୀ ଟପ୍। କୁହାଯାଏ ଗୁଲମର୍ଗ ପରେ ପତ୍ନୀ ଟପ୍ ଭଳି ଆଉ କୌଣସି ସ୍ଥାନ ନାହିଁ ଭୂସ୍ୱର୍ଗ କାଶ୍ମୀରରେ। ଉଚ୍ଚା ଉଚ୍ଚା ଦେବଦାରୁ ଗଛ ମଧ୍ୟରେ ଆସୁଥିବା ପବନ ଏବଂ ଆକାଶରୁ ବର୍ଷୁଥିବା ଏ ସଫେଦ ବସ୍ତୁର ଅନୁଭବ ହିଁ କିଛି ଅଲଗା। ଆଉ ଏହି ଅନୁଭବକୁ ଶବ୍ଦରେ ବୟାନ କରିବା କେବଳ କଷ୍ଟକର ନୁହେଁ, ଅସମ୍ଭବ। ଏହାକୁ ତ କେବଳ ବୌଦ୍ଧିକ ସ୍ତରରେ ହିଁ ଅନୁଭବ ହିଁ କରାଯାଇପାରେ। ବହୁତ ଅଚ୍ଛା ଭ୍ୟୁ ହେ, ବହୁତ ଅଚ୍ଛା ମଜା ଆୟା ହମେ, ହମନେ ଡାନ୍ସ ଭି କିୟା, ଡିଜେ ଲଗାୟା। Unexpected and I can't say more than that because I am from the seashore side. There we have seen enough of hot and other things. When I'm experiencing the chillness here, it's really a fantastic one. Patni top re emiti to barsha sara porjotokankar bhida lagi rahe, kintu sita dinaru ethaku asibara maja sampurna bhinna। ପର୍ଯ୍ୟଟକଙ୍କର ଅଧିକ ମନୋରଞ୍ଜନ ପାଇଁ ପର୍ଯ୍ୟଟକ ବିଭାଗ ପକ୍ଷରୁ କରାଯାଉଛି ଅନେକ କାର୍ଯ୍ୟକ୍ରମର ଆୟୋଜନ, ଯେଉଁଥିରେ ପାରମ୍ପରିକ ଲୋକଗୀତ କାର୍ଯ୍ୟକ୍ରମ ଛଡ଼ା ହସ୍ତଶିଳ୍ପ ପ୍ରଦର୍ଶନର ବି ଆୟୋଜନ ସାମିଲ ରହିଛି। पर प्लानिंग से हम चल रहे हैं कि हम इवेंट्स फेस्ट ऐसे ऑर्गेनाइज कराएं दो दो तीन तीन दिन के, जिसमें क्या हो लगातार जो है टूरिज्म प्रमोट होता जाए। ये नहीं है कि एक दिन का कोई प्रोग्राम किया और आए और भूल गए, ऐसा कुछ नहीं हो। लगातार हम इवेंट्स कराएंगे, फेस्ट छोटे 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 इवेंट्स ऑर्गेनाइज कराएंगे। पत्नीटॉप आखपाखरे शुद्ध महादेव, मानतलाई, चिन्नेनी, सनासर भले पर्यटन स्थल अछि। आउ एबे एठी चारिआड़े बरफ ही बरफ देखा मिलू। ग्रीष्म पदध्वनि शुणा पूर्व ए बरफर चादर पा हो बही आगर आपण भी बुली आसतु पत्नीटॉप आ भूस्वर्ग काश्मीर मजा नियंतु। ब्यूरो रिपोर्ट, News18 ओडिया। फोकस पॉइंट को एट रखा, नमस्कार।